ଏ ରାଜନୀତିର ଗଭୀରତାକୁ ବୁଝିବାକୁ ହେଲେ ପ୍ରଥମେ ସେହି ମାଟିର କଥା ଶୁଣିବାକୁ ପଡ଼େ। ଆସନ୍ତୁ ଆଜି ଆମେ ଓଡ଼ିଶାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଏକ ଗଭୀର ବିଶ୍ଳେଷଣ କରିବା। ଏଠି ଆମେ ଦେଖିବା କେମିତି ଲୋକ, ସେମାନଙ୍କ ମାଟି ଆଉ ସେମାନଙ୍କ ନେତାଙ୍କ ଭିତରେ ଥିବା ସମ୍ପର୍କର କାହାଣୀ ଧୀରେ ଧୀରେ ବଦଳୁଛି। ଦେଖନ୍ତୁ, ଭଣ୍ଡାରୀପୋଖରୀ କେବଳ ମାନଚିତ୍ରରେ ଗୋଟେ ଜାଗା ନୁହେଁ, ଏହା ପାଖାପାଖି 2,40,000 ଭୋଟରଙ୍କର ଜୀବନ୍ତ କାହାଣୀ। ଏ ମାଟି ହେଉଛି ଚାଷୀ ଆଉ ମତ୍ସ୍ୟଜୀବୀମାନଙ୍କର। ଏଠି କୈବର୍ତ୍ତ, ଖଣ୍ଡାୟତ ସମ୍ପ୍ରଦାୟ ସହ ଏକ ବଡ଼ ସଂଖ୍ୟକ ଅନୁସୂଚିତ ଜାତିର ଲୋକ ବାସ କରନ୍ତି, ଆଉ ସେମାନଙ୍କର ଦୈନନ୍ଦିନ ଜୀବନଶୈଳୀ ହିଁ ଏଠାକାର ରାଜନୀତିର ନାଡ଼ି। ଆଉ ଦେଖନ୍ତୁ 2024ର ଏହି ସଂଖ୍ୟା 77%ରୁ ଅଧିକ ଭୋଟଦାନ। ଏହା କେବଳ ଗୋଟେ ଆକଳନ ନୁହେଁ, ଏହା ଏକ ଶକ୍ତିଶାଳୀ ସଂକେତ। ଏହା ଦେଖାଉଛି ଯେ ଏଠାକାର ଲୋକ ନିଜ ଭବିଷ୍ୟତ ପାଇଁ କେତେ ସଚେତନ, ଆଉ ସେମାନେ କିଛି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ତେବେ ଏତେ ବଡ଼ ସଂଖ୍ୟାରେ ଲୋକେ ବାହାରିଲେ କାହିଁକି? କାରଣ ସେମାନଙ୍କର ଦୈନନ୍ଦିନ ଜୀବନରେ ସଂଘର୍ଷ ବଢ଼ି ଚାଲିଛି। ବାରମ୍ବାର ବନ୍ୟା, ଭାଙ୍ଗିରୁଜି ଯାଇଥିବା ଭିତ୍ତିଭୂମି, ଯୁବକଙ୍କ ହାତରେ କାମ ନାହିଁ, ଚାଷୀ ଫସଲର ଠିକ୍ ଦାମ ପାଉନି, ଆଉ ହସ୍ପିଟାଲ ଆଉ ସ୍କୁଲର ଅବସ୍ଥା ତ କହିଲେ ନ ସରେ। ଏଗୁଡ଼ିକ କେବଳ ସମସ୍ୟା ନୁହେଁ, ଏଗୁଡ଼ିକ ହେଉଛି ମୌଳିକ ସେବାର ବିଫଳତା, ଯାହାକୁ ଲୋକ ପ୍ରତିଦିନ ଭୋଗୁଛନ୍ତି। ଏହି ସବୁ ଅଭିଯୋଗ ଯେତେବେଳେ ଏକାଠି ହୁଏ, ସେତେବେଳେ ଗୋଟିଏ ସ୍ପଷ୍ଟ ସ୍ୱର ସୃଷ୍ଟି ହୁଏ, ଲୋକଙ୍କ ସ୍ୱର। ଆଉ ଏହା କୌଣସି ପାଟିତୁଣ୍ଡ ନୁହେଁ, ଏହା ଏକ ବାର୍ତ୍ତା। ଯେଉଁ ନେତା ଏହି ସ୍ୱରକୁ ବୁଝିପାରନ୍ତି ନାହିଁ, ସେ ଲୋକଙ୍କଠାରୁ ଦୂରେଇ ଯାଆନ୍ତି। ଏହି ସ୍ୱରର ପ୍ରତିଧ୍ୱନି 2024 ନିର୍ବାଚନ ଫଳାଫଳରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ବିଜୁ ଜନତା ଦଳକୁ ମିଳିଲା 39.1% ଭୋଟ, କିନ୍ତୁ ଠିକ୍ ତା ପଛକୁ କଂଗ୍ରେସ ପ୍ରାୟ 38% ଭୋଟ ପାଇଲା। ବିଜେପି ମଧ୍ୟ 21% ଭୋଟ ସହ ନିଜ ଉପସ୍ଥିତି ଜାହିର କଲା। ଏହା କୌଣସି ସ୍ପଷ୍ଟ ଜନାଦେଶ ନୁହେଁ, ବରଂ ଏକ ବିଭାଜିତ ମତ। ଜିତିବା ଆଉ ହାରିବା ଭିତରେ ଫରକ ଥିଲା ମାତ୍ର 1514 ଭୋଟ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏତେ କମ୍ ବ୍ୟବଧାନକୁ ବିଜୟ କହିବା ଠିକ୍ ହବନି। ଏହା ପ୍ରକୃତରେ ଏକ ସତର୍କ ଘଣ୍ଟି। ଏହା ଏକ ଚେତାବନୀର କ୍ଷୀଣ ସ୍ୱର ଯେ ପରିସ୍ଥିତି ବଦଳିପାରେ। ତାହେଲେ ଏହି ସଂକେତରୁ ପୁଣିଥରେ ବିଶ୍ୱାସ ଜିତିବା ଯାଏଁ ରାସ୍ତା କ'ଣ? ଏଥିପାଇଁ 3ଟି ମୁଖ୍ୟ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ, ଜଣେ ବିଶ୍ୱସ୍ତ ଏବଂ ସ୍ଥାନୀୟ ନେତା। ଦ୍ୱିତୀୟରେ, ଏକ ନୂଆ କାହାଣୀ ଯାହା ବିକାଶ ଏବଂ ସାମାଜିକ ନ୍ୟାୟକୁ ଗୁରୁତ୍ୱ ଦେବ। ଆଉ ତୃତୀୟରେ, ପ୍ରତିଟି ଗାଁରେ ସଂଗଠନକୁ ମଜବୁତ କରିବା। ଆଉ ଏହି ଯେଉଁ ନୂଆ କାହାଣୀ କଥା ଆମେ କହୁଛେ, ତାହା କେବଳ ରାଜନୈତିକ ସ୍ଲୋଗାନ ହେଲେ ଚଳିବନି। ଏହା ଆମ ସମ୍ବିଧାନର ମୂଳଦୁଆ ଉପରେ ପର୍ଯ୍ୟବସିତ ହେବା ଦରକାର, ଯାହା ପ୍ରତ୍ୟେକ ବ୍ୟକ୍ତିର ସମ୍ମାନକୁ ସବୁଠୁ ଅଧିକ ଗୁରୁତ୍ୱ ଦିଏ। ଆମର ସାଧାରଣ ଆଲୋଚନା ସୂଚନାପୂର୍ଣ୍ଣ ଆଉ ଦାୟିତ୍ୱ ସମ୍ପନ୍ନ ହେବା ଆବଶ୍ୟକ। ଏହା ହିଁ ଏକ ସୁସ୍ଥ ଗଣତନ୍ତ୍ରର ପରିଚୟ। ତେବେ ଆସନ୍ତୁ ସେହି ମୂଳ ପ୍ରଶ୍ନକୁ ଫେରିବା। ଏହି ଜିତିବାର ବ୍ୟବଧାନ ଏତେ କମିଗଲା କେମିତି? ଏହାର ଉତ୍ତର କୌଣସି ଜଣେ ବ୍ୟକ୍ତିଙ୍କ ପାଖରେ ନାହିଁ। ଏହା ଦର୍ଶାଉଛି ଯେ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଫାଟ ସୃଷ୍ଟି ହୋଇଛି, ଆଉ ଏହି ଫାଟକୁ ବୁଝିବା ପାଇଁ ଆମକୁ ଫଳାଫଳକୁ ଆହୁରି ଗଭୀର ଭାବେ ଦେଖିବାକୁ ପଡ଼ିବ। ଚାଲନ୍ତୁ ଏକ ସରଳ ସ୍ୱାଟ୍ ବିଶ୍ଳେଷଣ କରିବା। ବିଜେଡିର ଭିତରର ଶକ୍ତି ହେଉଛି ଏହାର ସୁଦୃଢ଼ କ୍ୟାଡର ନେଟୱାର୍କ ଏବଂ ବିଭିନ୍ନ କଲ୍ୟାଣକାରୀ ଯୋଜନା। କିନ୍ତୁ ଏହାର ଦୁର୍ବଳତା ହେଉଛି ବହୁଦିନର ଶାସନ ଯୋଗୁଁ ଲୋକଙ୍କ ମନରେ ଆସିଥିବା ଏକ ପ୍ରକାର ବିରକ୍ତି ଆଉ କ୍ରମାଗତ ଭାବେ କମୁଥିବା ଭୋଟ। ଏବେ ଯଦି ବାହାର ପରିବେଶକୁ ଦେଖିବା, ତେବେ ସାମାଜିକ ନ୍ୟାୟ, ବିଶେଷ କରି ଓବିସି ବର୍ଗଙ୍କ ପ୍ରସଙ୍ଗରେ ଏକ ବଡ଼ ସୁଯୋଗ ଅଛି। କିନ୍ତୁ ଏଥିରେ ବିପଦ ମଧ୍ୟ ରହିଛି, କାରଣ ବିଜେପି ଏହି ପ୍ରସଙ୍ଗକୁ ନେଇ ବହୁତ ଶକ୍ତିଶାଳୀ ଭାବେ ଆଗକୁ ବଢ଼ୁଛି। ଏଥିରୁ ସ୍ପଷ୍ଟ ଯେ ପୁରୁଣା ଖେଳ ଏହି ନୂଆ ପଡ଼ିଆରେ ଆଉ କାମ ଦେବନି। ସଂଖ୍ୟା କେବେ ମିଛ କହେନି, ଆଉ ଏହି ସଂଖ୍ୟାଗୁଡ଼ିକ ଏକ ଚିନ୍ତାଜନକ କାହାଣୀ କହୁଛି। 2000 ମସିହାରେ ଯେଉଁ ଦଳ 58%ରୁ ଅଧିକ ଭୋଟ ପାଉଥିଲା, ଆଜି ତାହା 39%କୁ ଖସି ଆସିଛି। ଏହା ଗୋଟିଏ ନିର୍ବାଚନର କଥା ନୁହେଁ, ଏହା 2 ଦଶନ୍ଧି ଧରି ଚାଲିଥିବା ଏକ ଧୀର କିନ୍ତୁ ସ୍ପଷ୍ଟ ପତନର ଧାରା। ଏହା ହିଁ ପ୍ରକୃତ ଚେତାବନୀ। ଭଣ୍ଡାରୀପୋଖରୀର ଇତିହାସ କହେ ଯେ ଏଠାକାର ଭୋଟର କାହାରି ସ୍ଥାୟୀ ସମ୍ପତ୍ତି ନୁହନ୍ତି। ଜନତା ଦଳ ହେଉ କି କଂଗ୍ରେସ, ସମସ୍ତଙ୍କୁ ଏଠାରେ ସୁଯୋଗ ମିଳିଛି। 2009 ପରେ ବିଜେଡିର ପ୍ରଭାବ ବଢ଼ିଲା, କିନ୍ତୁ ସେହି ସମୟରେ ବିଜେପି ଏକ ନୂଆ ଏବଂ ସ୍ଥାୟୀ ଶକ୍ତି ଭାବରେ ଉଭା ହେଲା। ଏହାର ଅର୍ଥ ସ୍ପଷ୍ଟ, ଏଠାରେ ପ୍ରତି ନିର୍ବାଚନରେ ବିଶ୍ୱାସକୁ ନୂଆ କରି ଜିତିବାକୁ ପଡ଼ିବ। ତାହେଲେ ଏହି ସବୁ ବିଶ୍ଳେଷଣରୁ କ'ଣ ସାମ୍ନାକୁ ଆସୁଛି? ଭିତରେ କ୍ୟାଡରର ଶକ୍ତି ଅଛି, କିନ୍ତୁ ଆଧୁନିକ ତଥ୍ୟ ଆଧାରିତ ରଣନୀତିର ଅଭାବ ଅଛି।
ଆଉ ବାହାରେ ରାଜନୈତିକ ଏବଂ ଅର୍ଥନୈତିକ ପରିସ୍ଥିତି ବହୁତ ଜୋରରେ ବଦଳୁଛି। ଏହି ଦୁଇଟି ଆହ୍ୱାନର ମୁକାବିଲା କରିବା ପାଇଁ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି। ଏହିଠାରୁ ହିଁ ଆମର ବ୍ଲୁପ୍ରିଣ୍ଟ ଆରମ୍ଭ। ଏହି ଜଟିଳ ପରିସ୍ଥିତି ପାଇଁ ଏକ ସାଧାରଣ ଯୋଜନା ଯଥେଷ୍ଟ ନୁହେଁ। ଏଥିପାଇଁ ଏକ ସୁସଂଗଠିତ ଢାଞ୍ଚା ଦରକାର। ଆମେ ୟାକୁ କହୁଛୁ ଚତୁର୍ମୁଖ ସିଦ୍ଧାନ୍ତ। ଏହା ଏକ ଚାରିମୁଖୀ ରଣନୀତି। ଏହା କେବଳ ନିର୍ବାଚନ ଜିତିବା ପାଇଁ ନୁହେଁ, ବରଂ ଲୋକଙ୍କ ବିଶ୍ୱାସକୁ ପୁଣି ଥରେ ଜିତିବା ପାଇଁ ଏକ ସମ୍ପୂର୍ଣ୍ଣ ରୂପରେଖା। ଏହି ଚାରୋଟି ମୁଖ ହେଲା, ପ୍ରଥମେ ନିର୍ବାଚନୀ ରଣନୀତି, ଯାହାଦ୍ୱାରା ସଠିକ୍ ଭୋଟରଙ୍କ ପାଖରେ ପହଞ୍ଚି ହେବ। ଦ୍ୱିତୀୟ, ସାଂଗଠନିକ କାର୍ଯ୍ୟ, ଯାହା ସେହି ଭୋଟରଙ୍କୁ ବୁଥ୍ ପର୍ଯ୍ୟନ୍ତ ଆଣିବ। ତୃତୀୟ, ଏକ ସଶକ୍ତ କାହାଣୀ, ଯାହା ସେମାନଙ୍କୁ ବିଶ୍ୱାସ ଦେବ। ଆଉ ଚତୁର୍ଥ, ସଠିକ୍ ସମ୍ବଳର ବ୍ୟବହାର। ଏହି ଚାରୋଟି ମିଶିଲେ ହିଁ ଏକ ସଫଳ ରଣନୀତି ସମ୍ଭବ ହୁଏ। ଆଉ ଏହି ରଣନୀତିକୁ କାର୍ଯ୍ୟକାରୀ କରିବା ବେଳେ ଗୋଟିଏ କଥା ମନେ ରଖିବାକୁ ହେବ: ସମ୍ମାନ ଏବଂ ସହମତି। ଭାରତର ତଥ୍ୟ ସୁରକ୍ଷା ନିୟମ କେବଳ ଏକ ଆଇନ ନୁହେଁ, ଏହା ହେଉଛି ବିଶ୍ୱାସ ନିର୍ମାଣରେ ଏକ ମାଧ୍ୟମ। ଲୋକଙ୍କ ସହ ଏକ ସ୍ଥାୟୀ ସମ୍ପର୍କ କେବଳ ନୈତିକ ଉପାୟରେ ହିଁ ଗଢ଼ାଯାଇପାରେ। ତେବେ ଏହି ସିଦ୍ଧାନ୍ତକୁ ବାସ୍ତବ ରୂପ ଦେବା କେମିତି? ଏଥିପାଇଁ ଏକ 90 ଦିନିଆ କାର୍ଯ୍ୟଯୋଜନା ରହିଛି, ଯାହାର ଆରମ୍ଭ କୌଣସି ରାଲିର ନୁହେଁ, ବରଂ ଲୋକଙ୍କ କଥା ଶୁଣିବାରୁ ହେବ। ପ୍ରଥମ ପର୍ଯ୍ୟାୟ ଶୁଣିବା, ପ୍ରତି ବୁଥରେ ସର୍ଭେ କରି ଲୋକଙ୍କ ଅସୁବିଧା ବୁଝିବା। ଦ୍ୱିତୀୟ ପର୍ଯ୍ୟାୟ ସଂଗଠିତ ହେବା, ଘର ଘର ବୁଲି ଲୋକଙ୍କ କଥା ଶୁଣିବା। ଆଉ ତୃତୀୟ ପର୍ଯ୍ୟାୟ ସମାଧାନ କରିବା, ସ୍ଥାନୀୟ ସମସ୍ୟା ପାଇଁ ସ୍ଥାନୀୟ ସମାଧାନ ପତ୍ର ତିଆରି କରିବା। ଏହି ସବୁ ପରିଶ୍ରମର ଶେଷ ଲକ୍ଷ୍ୟ କ'ଣ? କେବଳ ନିର୍ବାଚନ ଜିତିବା ନୁହେଁ, ଲକ୍ଷ୍ୟ ହେଉଛି ଭଣ୍ଡାରୀପୋଖରୀର ଲୋକଙ୍କ ପାଇଁ ବିକାଶ ଆଣିବା ଆଉ ସେମାନଙ୍କ ବିଶ୍ୱାସ ଜିତିବା। କାରଣ ବିକାଶ ବିନା ବିଶ୍ୱାସ କେବଳ ଏକ ପ୍ରତିଶ୍ରୁତି ହୋଇ ରହିଯାଏ, ଆଉ ବିଶ୍ୱାସ ବିନା ବିକାଶ ଏକ ପ୍ରାଣହୀନ କୋଠା ଭଳି। ତେଣୁ ଶେଷରେ ପ୍ରଶ୍ନ ଏତିକି: ଯେତେବେଳେ ହାର ଜିତ୍ ମାତ୍ର କିଛି ଭୋଟରେ ସ୍ଥିର ହେଉଛି, ସେତେବେଳେ ଭୋଟରଙ୍କ ଛୋଟ ଛୋଟ ଅସନ୍ତୋଷକୁ ଅଣଦେଖା କରିବାର ଭୁଲ କ'ଣ କୌଣସି ନେତା କରିପାରିବେ? ଆଜିର ଭୋଟରଙ୍କ ବିଶ୍ୱାସ କାଚ ପରି, ଘଡ଼ିବାକୁ ସମୟ ଲାଗେ କିନ୍ତୁ ଭାଙ୍ଗିବାକୁ ମୁହୂର୍ତ୍ତଟିଏ। ଏହି ବିଶ୍ଳେଷଣରୁ ଏକ ନୂଆ ରାଜନୀତିର ଦିଗ ସାମ୍ନାକୁ ଆସୁଛି। ଏକ ଏପରି ରାଜନୀତି ଯେଉଁଠି ନେତୃତ୍ୱ କ୍ଷମତା ନୁହେଁ, ବରଂ ଏକ ସେବା। ଯେଉଁଠି ନିଷ୍ପତ୍ତି କେବଳ ଅନୁମାନରେ ନୁହେଁ, ବରଂ ତଥ୍ୟ ଆଉ ଲୋକଙ୍କ ସ୍ୱରକୁ ଆଧାର କରି ନିଆଯାଏ। ଏହା ହିଁ ପ୍ରକୃତ ଲୋକକେନ୍ଦ୍ରିକ ଶାସନ। ଯଦି ଆପଣ ଜଣେ ଲୋକକେନ୍ଦ୍ରିକ ନେତା ହୋଇ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ blueprintstrategies.ai ସହିତ ଯୋଗାଯୋଗ କରନ୍ତୁ। mgr@blueprintstrategies.ai ରେ କିମ୍ବା 08042041602 ରେ କଲ୍ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ ଉଦ୍ଦେଶ୍ୟ।